ମହିଳାଙ୍କ ସୁରକ୍ଷା ପ୍ରଦାନ ସହ ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକାଣ୍ଡ ଓ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କର ଯୌନ କେଳେଙ୍କାରୀ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚା। ଏହି ପରିପ୍ରେକ୍ଷୀରେ ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି କମଳା ବିନ୍ଧାଳୀଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟା ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ହରିଦାସ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକାଣ୍ଡକୁ 15 ଦିନ ବିତିଯାଇଥିଲେ ବି ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି। ଏଥିପାଇଁ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି ବୋଲି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଅଭିଯୋଗ କରିଥିଲେ। ତେଣୁ ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ସମଗ୍ର ମହିଳା ଜାତି ଆଜି ନିର୍ଯାତିତ, କେହି ଆଜି ନ୍ୟାୟ ପାଉନି ଠିକ୍ ଭାବେ। ବିଜେଡ଼ି ସରକାରରେ ଗୋଟେ ମନମୁଖୀ ଶାସନ ଚାଲିଛି। ତେଣୁ ଆପଣମାନେ ଦେଖୁଛନ୍ତି, ଏଇ ଅଳ୍ପ ଦିନ ତଳେ ସ୍ମିତାରାଣୀ ବିଶ୍ୱାଳ ନାମ୍ନୀ ଯେଉଁ ମହିଳା ଭିଏଲ୍ଡବ୍ଲ୍ୟୁ ଥିଲେ, ଯିଏକି ଯାଜପୁର ଜିଲ୍ଲାର କେନ୍ଦ୍ରାପଡ଼ାର, ସେ ତାଙ୍କୁ ଅନ୍ୟ ଭାବେ ତାଙ୍କୁ ମାରି ଦିଆଯାଇଛି। ସେ କେନ୍ଦ୍ରାପଡ଼ା ସେ କହୁଛନ୍ତି କ'ଣ ନା ସେ ଆତ୍ମହତ୍ୟା କରିଛି। ନା, ସେ ଆତ୍ମହତ୍ୟା କରିନାହିଁ, ତାକୁ ମାରି ଦିଆଯାଇଛି। କାରଣ ସମସ୍ତେ ଗୋଟେ ସ୍ୱଚିନ୍ତିତ ଭାବେ ତାକୁ ଯେମିତି ହତ୍ୟା କରିଛନ୍ତି, କାରଣ ସେ ଯଦି ବଞ୍ଚିକି ରହିଥାନ୍ତା ସେ ହୁଏତ ନା କହିଦେଇଥାନ୍ତା, ସେଥିପାଇଁ ତାକୁ ମାରିଦେଇଛନ୍ତି। ତେଣୁ ଆମେ ଚାହୁଁଛୁ କେମିତି ସେଠିକାର ଯେଉଁ ଯାଜପୁର ଆଉ କେନ୍ଦ୍ରାପଡ଼ା ଯେଉଁ ଏସ୍ପି ଅଛନ୍ତି, ନ୍ୟାୟ ଦେଇପାରିଲେନି, ସେ ଇସ୍ତଫା ଦିଅନ୍ତୁ। ଆଉ ମହିଳା କମିଶନ ଯିଏ ଅଛନ୍ତି, ସେ ମଧ୍ୟ ତା ଭିତରେ କେଉଁଠି ନା କେଉଁଠି ଜଡ଼ିତ ରହିଲା ଭଳି ଆମକୁ ଅନୁଭବ ହେଉଛି। ତେଣୁ ସେ ବି ନିଶ୍ଚିତ ତାଙ୍କ ପଦବୀରୁ ସେ ହଟିଯାଆନ୍ତୁ, କାରଣ ଏଇଟା ଆମର ଆନ୍ଦୋଳନ ଜାରି ରହିଲା। ଏଇଟା ଏଠି ନୁହେଁ, ସମଗ୍ର ରାଜ୍ୟରେ ଆଜି 5 ତାରିଖରେ ଆରମ୍ଭ ହେଲା, ସବୁଆଡ଼େ ବି ଚାଲିଛି, ଏ ମଧ୍ୟ ଚାଲୁ ରହିବ ମଧ୍ୟ ଆଗାମୀ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।